ବିଜେପିର କଳା ଦିବସ ପାଳନ 1975 ମସିହାରେ ଭାରତରେ କଂଗ୍ରେସ ସରକାର ଥିବାବେଳେ ସେତେବେଳେ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ 1975ରୁ 1977 ପର୍ଯ୍ୟନ୍ତ ଭାରତରେ ଏମର୍ଜେନ୍ସି ଘୋଷଣା କରିଥିବାରୁ ଆଜିର ଦିନରେ ସମଗ୍ର ଦେଶରେ ବିଜେପି ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ଏହି ଅବସରରେ ପାଟନାଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ରାଜକ୍ଷମାରେ କଳା ଦିବସ ପାଳନ କରାଯାଇଛି। ଏହି ଦିବସରେ ବଲାଙ୍ଗୀର ଲୋକସଭା ସଦସ୍ୟା ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ଓ ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସହ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଆଜିର କଳା ଦିବସକୁ ମନେ ପକାଇ 1975 ମସିହାରେ ଏକ ଏମିତି ପରିସ୍ଥିତି ଉତ୍ପନ୍ନ ହୋଇଥିଲା ଯାହା ପୁରା ଦେଶ ରକ୍ତର ଲୁହରେ କାନ୍ଦି ପକାଇଲା। ଜୁନ 25 ତାରିଖରେ ଭାରତୀୟ ସମ୍ବିଧାନ ଧାରା 352 ଲଗାଯାଇ ସେତେବେଳେ ବିରୋଧୀ ଦଳର ନେତା ଅଟଳ ବିହାରୀ ବାଜପେୟୀ, ବିଶିଷ୍ଟ ଜନନେତା ଜୟପ୍ରକାଶ ନାରାୟଣ, ଚନ୍ଦ୍ରଶେଖର, ମୋରାରଜୀ ଦେଶାଇ, ଲାଲକୃଷ୍ଣ ଆଡ଼ଭାନୀ, ଅରୁଣ ଜେଟଲୀଙ୍କ ସମେତ ସମଗ୍ର ଦେଶରେ 1,40,000 ନେତାଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଥିଲା। ତତ୍ସଙ୍ଗେ ଆର୍ଏସ୍ଏସ୍ର ବଡ଼ ବଡ଼ ନେତାମାନଙ୍କ ସହ ସାମ୍ବାଦିକମାନଙ୍କୁ ମଧ୍ୟ ଜେଲ୍ ପଠାଇ ଦିଆଯାଇଥିଲା। ସେହି ସମୟରେ ଗଣମାଧ୍ୟମରେ କଟକଣା, ନାଗରିକ ଅଧିକାରକୁ ହ୍ରାସ, ଗଣତାନ୍ତ୍ରିକ ସ୍ୱାଧୀନତା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା ବୋଲି ଶ୍ରୀ ସିଂହଦେଓ ଉପସ୍ଥିତ କର୍ମୀମାନଙ୍କୁ ମନେ ପକାଇ ଦେଇଥିଲେ। ତେଣୁ ଜୁନ 25 ବିଜେପି କଳା ଦିବସ ଭାବେ ପାଳନ କରୁଛି ବୋଲି କହିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର। 1975 ମସିହାରେ ସେ ସମୟର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଆହ୍ଲାବାଦ ହାଇକୋର୍ଟ ଯେବେ ତାଙ୍କ ପଦରୁ 6 ବର୍ଷ ନିର୍ବାଚନ ନ ଲଢ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଏବଂ ସେ ଇଲେକ୍ସନ୍ କେସ୍ ଯେଉଁ ତାଙ୍କ ବିରୋଧରେ ଯିଏ ଲଢ଼ିଥିଲେ ରାଜନାରାୟଣ ସେ କରିଥିଲେ, ସେଥିରେ ତାଙ୍କୁ ସେ କେସ୍ ହାରିଯାଇଥିଲେ ଏବଂ ସେ ଗାଦି ନ ଛାଡ଼ିକରି ସେ ଏମର୍ଜେନ୍ସି ଆପାତକାଳ ଘୋଷଣା କରିକରି ସେ କଣ୍ଟିନ୍ୟୁ କରିଥିଲେ। ଯେତେ ରାଜନୈତିକ ଦଳର ନେତା ସେ ସମୟରେ ଥିଲେ, ଯେତେଟା ସାମ୍ବାଦିକମାନେ ଥିଲେ, ଅଧିକାଂଶ ଲୋକଙ୍କୁ ଆରେଷ୍ଟ କରିକି 140,000 ଲୋକଙ୍କୁ ଜେଲ୍ରେ ପୁରାଇ ଦେଇଥିଲେ ସମଗ୍ର ଭାରତରେ।